ଦେଖନ୍ତୁ, ସ୍ୱପ୍ନର କଥା ଅଲଗା ମ୍ୟାଟର, କି ତାଙ୍କର ପ୍ରିନ୍ସିପଲ୍ କିଛି ଅଲଗା ଥାଏ, କି ତାଙ୍କର ମାନେ ତାଙ୍କର ଘର ପରିବାର ତାଙ୍କର ଡିଫରେଣ୍ଟ, ଆଉ ମୋ ଘର ପରିବାର ଡିଫରେଣ୍ଟ। ତ ମୁଁ ଥିଙ୍କିଂ ମୋର ସେଲ୍ଫ ରେସ୍ପେକ୍ଟ ଗୋଟେ ଜିନିଷ ଅଛି ଆଜ୍ଞା, ମୁଁ ଆସିଛି ମୋର ମୋର ଯେଉଁ ରେସ୍ପେକ୍ଟ ଯାଇଛି କେମିତି ମୋର ମାନେ ସିନ୍ଦୁରର ମୋର ଗୋଟେ ହକ୍, ସେଥିପାଇଁ ମୁଁ ମାଗିବାକୁ ଆସିଛି ମୋ ହଜବେଣ୍ଡକୁ। ଆଉ ଯେଉଁ ମୋ ପୁଅ ଅଛି ତା'ର ବାପାର ପରିଚୟ ମାଗିବାକୁ ଆସିଛି ଆଜ୍ଞା। ସେ ଜିନିଷ ମୁଁ ଯେଉଁ ମାଗୁଛି ମୋ ହଜବେଣ୍ଡକୁ ମାଗୁଛି, ମୋ ହଜବେଣ୍ଡ ଆଜ୍ଞା ସେ ସମ୍ମାନ ସହିତ ମୋତେ ଯଦି ସେଇଟା ଦେଇକି ତାଙ୍କ ଘରକୁ ନେବେ, କି ମୋତେ ତାଙ୍କ ଘରକୁ ନିଅନ୍ତୁ କି ବାହାରେ ପଡ଼ିକି ନିଅନ୍ତୁ, ସମ୍ମାନ ସହିତ ମୁଁ ଯିବାକୁ ଚାହୁଁଛି। ଜୋର ଜବରଦସ୍ତିରେ ଆଜ୍ଞା ମୁଁ ଯିବାକୁ ଚାହୁଁନି, ବଟ୍ ତାଲା ଭାଙ୍ଗିକି ସାର୍ ସେଇଟା ମୋତେ ଲିଗାଲ ୱେ ମୋତେ ଲାଗୁନି। ଆଉ ଆଜ୍ଞା ମନ ମିଶିବାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଣଙ୍କ ମନ ମିଶିବା। ଘରେ ଜୋର ଜବରଦସ୍ତି ତାଲା ଭାଙ୍ଗିଦେଲେ ଘରେ ପଶିଗଲୁ, ତାର କିଛି ଭାଲ୍ୟୁ ନାହିଁ, ଆପଣଙ୍କୁ କିଛି ନ୍ୟାୟ ମିଳୁନି। ନ୍ୟାୟ କେବେ ମିଳିବ? ଯେଉଁ ଦିନ ତୁମର ତାର ମନ ମିଶିକି ସ୍ତ୍ରୀ ତୁମକୁ ନିଜେ ସ୍ୱୀକାର କରିକି ତୁମକୁ ଘରକୁ ନେଉଛନ୍ତି, ତାଙ୍କ ଫ୍ୟାମିଲି ତାପରେ ତାଙ୍କର ହଜବେଣ୍ଡ ଯେଉଁ ମୋର ଅଛନ୍ତି, ସେଇଠି ଆପଣ ନ୍ୟାୟ ପାଇବେ। ଏଇଟା ନ୍ୟାୟର ଆପଣଙ୍କୁ କେଉଁ ଟାଇପ୍ର ନ୍ୟାୟ ମିଳିଲା? ମୁଁ ତାଲାଟା ଭାଙ୍ଗିଦେବି ଘରେ ଯେତେବେଳେ ପଶିଛି, ନିଜେ ନିଜେ ଯେଉଁ ପଶିଲା କ'ଣ ତୁମକୁ ଘରକୁ କିଏ ନଥିବେ ତୁମେ ଭାଙ୍ଗିଦେଲୁ, ତାଙ୍କେ ଆସିବେ ତୁମ ଉପରେ କେସ୍ ପକେଇବେ, ତୁମ ମନ ତ ମିଶୁନଥିବ, ଜୋର ଜବରଦସ୍ତିରେ ଭିତରେ ପଶିଲୁ, ସେଇଟା ଦରକାର ନାହିଁ ଆଜ୍ଞା। ମୋତେ ମୁଁ ଚାହୁଁଛି କି ମୋତେ ସମ୍ମାନ ସହିତ ଯେମିତି ବାହାରୁ ଝିକିକି ବାହାରୁ କାଢ଼ିଛନ୍ତି ଆଜ୍ଞା, ମୋତେ ସେମିତି ଭିତରକୁ ତାଙ୍କେ ନିଜେ ନିଜେ ଥ୍ରୁରୁ ମୋ ହଜବେଣ୍ଡ ହଉ ମୋ ହଜବେଣ୍ଡ ଫ୍ୟାମିଲି ମିଶିକି ଯଦି ଘର ଭିତରକୁ ଧରିକି ଗଲେ ମୁଁ ବହୁତ ଖୁସି ହେବି। ସମ୍ମାନ ସହିତ ଯିବାକୁ ଚାହୁଁଛି, ଅସମ୍ମାନ ଦରକାର ନାହିଁ, ମୁଁ ଏମିତି ପିଣ୍ଡାରେ ବସେଇଟା ବି ଆହୁରି ଭଲ। ଦେଖନ୍ତୁ ମୁଁ ଯେଉଁ ବସିଛି, ମୋତେ ମୋ ହଜବେଣ୍ଡ ଯଦି ସିନ୍ଦୁରର ହକ୍ ଦେଉନାହାନ୍ତି, ଖାଲି ବାପାର ପରିଚୟଟା ମିଳୁଛି, ଆଉ ଯାହା କୋର୍ଟରେ ଛିଡ଼ିଲା କି ନଥିଲେ କଲେକ୍ଟର ଦେଲେ କି କଲେକ୍ଟର ଯେଉଁ ଟାଇପ୍ର ଯଦି ମିଳୁଛି ସେଇଟା ଟାଇପ୍ର ମୁଁ ସମ୍ମାନ କରିକି ସେ ଜିନିଷଟାକୁ ଭାବିକି ଯିବି, ବଟ୍ ତାଲା ଭାଙ୍ଗିକି ଯିବାଟା ମୋତେ କାହିଁକିନା ଠିକ୍ ଲାଗୁନି, ମୋ ମନକୁ ଠିକ୍ ଲାଗୁନି। ସେଲ୍ଫ ରେସ୍ପେକ୍ଟ ବି ଅଛି ଆଜ୍ଞା, ଯେଉଁଟା ସମସ୍ତେ କହୁଛନ୍ତି ମୁଁ ସେ ଜିନିଷ କରିବାକୁ ଚାହୁଁନି। ଜୋର ଜବରଦସ୍ତି ମୋତେ ଆଜ୍ଞା କରିବା ଥାନ୍ତା ହେଲେ ବହୁତ ଆଗରୁ କରିପାରିଥାନ୍ତି, ବଟ୍ ମୁଁ ଜୋର ଜବରଦସ୍ତି ପାଇଁ ମୁଁ ଆସିନି। ମୋର ନିଜର ହକ୍ ମୁଁ ରାଇଟ୍ରେ ଅଛି, ନିଶ୍ଚିତ ମୁଁ ମୋତେ ନ୍ୟାୟ ମିଳିବ ବୋଲି ଭାବୁଛି, ଆଉ ନ୍ୟାୟ ଯେଉଁ ଟାଇପ୍ର ନ୍ୟାୟ ଦରକାର ସେଇ ଟାଇପ୍ର ନ୍ୟାୟ ଦରକାର, ଏ ଜୋର ଜବରଦସ୍ତିର ନ୍ୟାୟ ଦରକାର।